ଏଇଟା ସୁମିତଙ୍କ ସହିତ ଲଢ଼େଇ ନାହିଁ, ଏ ଲଢ଼େଇ ହେଉଛି ମୋ ଶ୍ୱଶୁରଙ୍କ ସହିତ, ଏ ଲଢ଼େଇ ହେଉଛି ନ୍ୟାୟର ଲଢ଼େଇ। ସେପଟେ ରହିଛନ୍ତି ପ୍ରମୋଦ କୁମାର ସାହୁ, ଏପଟେ ରହିଛନ୍ତି ତପସ୍ୱିନୀ ଦାସ, ମଝିରେ ଅଛନ୍ତି ସୁମିତ କୁମାର ସାହୁ, ଯିଏକି ମୋତେ ଭଲ ପାଆନ୍ତି ବୋଲି ମୁଁ ଜାଣିଛି, ତାଙ୍କୁ ବାଧ୍ୟ କରାଯାଉଛି ବୋଲି ତାଙ୍କ ହୃଦୟ ବି ସେଇଟା ଜାଣିଛି, ମୁଁ ବି ଜାଣିଛି, ତାଙ୍କ ବାପା ବି ଜାଣିଛନ୍ତି ତାଙ୍କୁ କେତିକି ଫୋର୍ସଫୁଲି କରୁଛନ୍ତି। ଲୋକଙ୍କ ଆଗକୁ ଆସୁନି ସେଇଟା ଅଲଗା କଥା, କିନ୍ତୁ ତାଙ୍କ ବାପା ତ ନିଜେ ଜାଣିପାରୁଥିବେ ଯେ ମୁଁ ମୋ ପୁଅଟାକୁ କେତିକି ବୁଝାଉଛି, କେତିକି ଫୋର୍ସଫୁଲି କରୁଛି ଏସବୁ ଜାମାନ କରିବା ପାଇଁ। ମୁଁ ଆଉ ଅଧିକ କ'ଣ କହିବି, ଅଧିକ କହିଲେ ତ ଲୋକଙ୍କ ମୁଣ୍ଡ ବଥା ହେଉଛି ଯେ ଡେଲି ଡେଲି ଆସୁଛି, ଡେଲି ଡେଲି କହୁଛି, ଇଏ ହିଁ ଗୋଟେ ଭଲ କି ଦୁନିଆରେ ଆଉ କ'ଣ ନାହାନ୍ତି କି, ସେଇଟା ଲୋକଙ୍କ ଉପରେ ତାଙ୍କେ କହିବେ ହିଁ, ମୁଁ ଏମିତି ଚାଲିଥିବି।